କିନ୍ତୁ ତୁମେ ଯେଉଁ କର୍ମ କଲ ତା କେବେ ନିଷ୍ଫଳ ହେବ ନାହିଁ, ତାର ଫଳ ତୁମକୁ କେଉଁ ଜନ୍ମରେ ହିଁ ପ୍ରାପ୍ତି ହେବେ। ତୁମେ ଯାହା ଆଗରୁ କରିକି ଆସିଛ, ବ୍ୟାଙ୍କରେ ଡିପୋଜିଟ୍ ଅଛି ଅର୍ଥ, ତା ତୁମକୁ ମିଶି ଏ ଜନ୍ମରେ ନିଶ୍ଚିନ୍ତ ମିଳିବ, ସେ କେବେ ଯିବ ନାହିଁ। କିନ୍ତୁ କୌଣସି ଦେବାଦେବୀ, ତେଣୁ ଗୃହସ୍ଥ ଆଶ୍ରମରେ ପ୍ରଥମ ହେଉଛି ବ୍ରହ୍ମଯଜ୍ଞ। ତେଣୁ ବ୍ରହ୍ମଯଜ୍ଞ କାହାଠୁ ଶିଖିବେ? ତତ୍ତ୍ୱଗୁରୁ ଠାରୁ ଶିଖିବେ। କେମିତି ବ୍ରହ୍ମଙ୍କ ସହିତ ମୁଁ ମିଳନ ହେବି, ବ୍ରହ୍ମଙ୍କ ସହିତ ଯୁକ୍ତ ହେବି, ମୁଁ ଯୋଉଠୁ ଆସିଥିଲି ମୁଁ ସେଇଠିକି କେମିତି ଚାଲିଯିବି, ତାହା ହିଁ ତତ୍ତ୍ୱଗୁରୁ କହିବେ। ତେଣୁ ପ୍ରଥମ ହେଉଛି ମୌନ, ଦ୍ୱିତୀୟ ହେଉଛି ସାତ୍ତ୍ୱିକ ଖାଦ୍ୟ, ତୃତୀୟରେ ହେଉଛି ଉପଯୁକ୍ତ ତତ୍ତ୍ୱଗୁରୁ ଗ୍ରହଣ କରିବାକୁ ପଡ଼ିବ, ଆଉ ସାଧନା ପାଇଁ ଗୋଟେ ଉତ୍ତମ ପରିବେଶ ଦରକାର। ଉତ୍ତମ ପରିବେଶ ନହେଲେ କେବେ ସାଧନା କରିହେବ ନାହିଁ। ଆମେ ଭାବୁଛେ ଯୋଉଠି ବସେ ସେଠି ଧ୍ୟାନ କରିଦେବା, ସେ କେବେ ସମ୍ଭବପର ନୁହେଁ। ଭୌତିକ ଜଗତରେ ସବୁ କାମ ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛି। ଦେହ ଦେଖେଇବାକୁ ଯିବେ ମେଡ଼ିକାଲ, ଆପଣ କାମ ପଡ଼ିବ ଅଫିସକି ଯିବେ, ପରିବା କିଣିବାକୁ ହେଲେ ପରିବା ଦୋକାନକୁ ଯିବେ। ତେଣୁ ଯେମିତି ଅଛି ସେମିତି ଆଧ୍ୟାତ୍ମିକ ଜଗତରେ ଈଶ୍ୱରଙ୍କୁ ଉପଲବ୍ଧି କରିବାକୁ ହେଲେ, ଦର୍ଶନ କରିବାକୁ ହେଲେ ସେଇଭଳି ଗୋଟେ ଏନଭାୟରମେଣ୍ଟ ପରିବେଶ ତୁମେ ସୃଷ୍ଟି କରିବ। ପରିବେଶ କେଉଁଠି ନଥାଏ, ପରିବେଶକୁ ସୃଷ୍ଟି କରିବାକୁ ପଡ଼େ। ତେଣୁ ପରିବେଶଟି ଆପଣ ସୃଷ୍ଟି କରିବେ। ଯଦି ଏଇଭଳି ପରିବେଶ ଆପଣ ସୃଷ୍ଟି କରିପାରିବେ, ଏକାନ୍ତ ସ୍ଥାନ ହେଇଥିବ, ବାହ୍ୟର ପରିବେଶର କୌଣସି ପ୍ରଭାବ ନଥିବ, ସେଠି ବିଷୟାସକ୍ତ ଲୋକମାନେ ବିଶେଷ କେହି ଯିବା ଆସିବା କରୁନଥିବେ, ତାହେଲେ ଆପଣଙ୍କର ସାଧନା ଠିକ୍ ହେବ। ନିଜ ଗୁରୁଙ୍କର ବିଗ୍ରହ ପରମାତ୍ମା ପରମ ବ୍ରହ୍ମଙ୍କର ତ କୌଣସି ରୂପ ନାହିଁ, ସେ ନିର୍ଗୁଣରୁ ସଗୁଣ ହେଇଛନ୍ତି, ତାଙ୍କ ସଗୁଣ ରୂପ ହିଁ ଗୋଟିଏ ରୂପ, ସେ ରୂପ ହେଉଛି ଜଗନ୍ନାଥ। ରଖିକି ଯଦି ଆପଣ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖି ପ୍ରଭୁଙ୍କୁ କିଛି ଉପଚାର ଦରକାର ନାହିଁ, କେହି ଦେଇ ପୂଜିବି ତାଙ୍କୁ ସବୁକିଛି ତାରରେ, ତତ୍ତ୍ୱ ନ ବୁଝିଲେ କେବେ ନ ତୁଟେ ଭ୍ରାନ୍ତିରେ। ଯେତେ ଫୁଲ ଦିଅନ୍ତୁ, ଯେତେ ଫଳ ଦିଅନ୍ତୁ, ଯେତେ ଧୂପ ଦିଅନ୍ତୁ, ଯେତେ ଦୀପ ଦିଅନ୍ତୁ, ଯେତେ ଯଜ୍ଞ କରନ୍ତୁ, ଯେତେ ହୋମ କରନ୍ତୁ, ଯେତେ ପୂଜା ପାଠ କରନ୍ତୁ, ଦେଖନ୍ତୁ ମନରୁ ଅହଙ୍କାର ଯିବ ନାହିଁ, ମନରୁ କାମନା ଯିବ ନାହିଁ, ମନରୁ ବାସନା ଯିବ ନାହିଁ। ମନର ଯେଉଁ 6ଟା ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭାବ କେତେବେଳେ ଯିବ ନାହିଁ। ଦେଖୁନାହାନ୍ତି, ନିଜକୁ ସମୀକ୍ଷା କରନ୍ତୁ। କାହାକୁ 70 ବର୍ଷ, କାହାକୁ 73 ବର୍ଷ, କାହାକୁ 50 ବର୍ଷ, କାହାକୁ 60 ବର୍ଷ, କାହାକୁ 40 ବର୍ଷ। ଆମେ ଏପର୍ଯ୍ୟନ୍ତ ସାତ୍ତ୍ୱିକ ଜୀବନ କାଟିଲେଣି କି? ଗୋଟିଏ ଭାବରେ ରହିଲେଣି କି? ଆଶ୍ରମକୁ ବାବାଙ୍କ ପାଖକୁ ଆସିବା, ଧଳା ପିନ୍ଧିବା, ଯେମିତି ଘରକୁ ଯିବା ଆଉ ଗୋଟେ ଡ୍ରେସ୍ ପିନ୍ଧିଦେବା। ଦେଖନ୍ତୁ, ନିଜ ମନକୁ ଦେଖନ୍ତୁ, ନିଜକୁ ସମୀକ୍ଷା କରନ୍ତୁ। ମଣିଷ ଅନିତ୍ୟକୁ କେତେ ଶୀଘ୍ର ଗ୍ରହଣ କରୁଛି, ନିତ୍ୟକୁ ଜମା ଗ୍ରହଣ କରିବା ପାଇଁ ଇଚ୍ଛା କରୁନାହିଁ। କାହିଁକି ନା ସେ ଜନ୍ମ ଜନ୍ମାନ୍ତର ସେଇ ଅନିତ୍ୟରେ ହିଁ ରହି ରହି ଆସିଛି। ଯିଏ ନିତ୍ୟରେ ରହିକି ଆସିଛି ସେ କେବେ ଅନିତ୍ୟକୁ ଗ୍ରହଣ କରିପାରିବ ନାହିଁ। ତା ଭିତରେ ଯେଉଁ ସଂସ୍କାର ଅଛି ସେଇ ସଂସ୍କାର ଅନୁଯାୟୀ ସେ କଥା କହିବ, ସେ ସଂସ୍କାର ଅନୁଯାୟୀ ସେ ସାଧନା କରିବ, ସେଇ ସଂସ୍କାର ଅନୁଯାୟୀ ତାର ଚାଲି ଚଳନ, ଆଚାର ବିଚାର, ବ୍ୟବହାର ସବୁକିଛି ହବ। ତେଣୁ ବ୍ରହ୍ମଯଜ୍ଞ କେତେବେଳେ କରିବେ? ପ୍ରତ୍ୟେକ ଗୃହସ୍ଥ ଏବେ ଅନେକ ରାତି ନହେଲେ ଶୋଉନାହାନ୍ତି, 12ଟା 1 ଟାଉନ ମାନଙ୍କରେ, ସଂସାରରେ ବି, ସଂସାରରେ କହୁଛି ଗ୍ରାମାଞ୍ଚଳ ପରିବେଶରେ ସେମିତି ହେଲାନି। ଟିଭି ଅଛି, ମୋବାଇଲ ଅଛି, କମ୍ପ୍ୟୁଟର ଅଛି, ଆଉ ତାକୁ ସବୁ ସାରି ପିଲାମାନଙ୍କର ପାଠ ପଢ଼ା କାର୍ଯ୍ୟକ୍ରମ ସାରି ଖାଇ ପିଇ ଶୋଇଲା 12ଟା 1। ତେଣୁ ପ୍ରତ୍ୟେକ ବ୍ୟକ୍ତି 10ଟାରୁ ବେଡ଼ ଯିବା କଥା, 4ଟାରୁ ସମସ୍ତେ ଉଠିବା କଥା। 4ଟାରୁ ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହେଇଯାଏ। 4ଟାରୁ ଯେଉଁ ସାଧନା ହୁଏ 6ଟା ପର୍ଯ୍ୟନ୍ତ ବାୟୁମଣ୍ଡଳ ଶାନ୍ତ ଥାଏ। କୌଣସି ଗାଡ଼ି ଘୋଡ଼ା ଲୋକ ବାକ ଯିବା ଆସିବା କରନ୍ତି ନାହିଁ। ତାର ତରଙ୍ଗଟା ଏଇ ବାୟୁମଣ୍ଡଳରେ କୌଣସି ପ୍ରଭାବ ପକାଏ ନାହିଁ। ଏବଂ ମୁନି ଋଷିମାନେ କ'ଣ କରିଥାନ୍ତି, ସେଇ ସମୟରେ ସାଧନା କରି ବାୟୁମଣ୍ଡଳକୁ ଶୁଦ୍ଧ ଏବଂ ପବିତ୍ର କରିଥାନ୍ତି। ତେଣୁ ସେଥିଲାଗି ଶାସ୍ତ୍ର ଲେଖା ହେଇଛି, ବ୍ରହ୍ମ ମୁହୂର୍ତ୍ତରୁ ଚିନ୍ତି ବ୍ରହ୍ମଗୁରୁ, ବ୍ରହ୍ମ ମନ୍ତ୍ର କର ଭଜନ, ବ୍ରହ୍ମ ଅଂଶ ଜୀବ ତୁ ସେ ଐକ୍ୟ ଭାବ, ବ୍ରହ୍ମ ଭାବି ହୁଅ ଚେତନ। ବ୍ରହ୍ମର ନଥାଏ ଜନ୍ମ ମରଣ, ବ୍ରହ୍ମ ସବୁଠାରେ ପରିପୂର୍ଣ୍ଣ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହୀନ ଘଟେ ଦେଖ ବ୍ରହ୍ମ ସମାନ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଚିନ୍ତି ବ୍ରହ୍ମଗୁରୁ, ବ୍ରହ୍ମ ମନ୍ତ୍ର କର ଭଜନ। ତେଣୁ ଆମେ ବିଭିନ୍ନ ମନ୍ତ୍ର ଭଜନ କରୁଛେ। ଆମ ଭିତରେ କାମନା ଆଉ ବାସନା ଅଛି। କିଏ ଦୁର୍ଗାଙ୍କ ମନ୍ତ୍ର, କିଏ କାଳୀଙ୍କର ମନ୍ତ୍ର, କିଏ ବିଭିନ୍ନ ଦେବାଦେବୀଙ୍କର ମନ୍ତ୍ରକୁ ଜପ କରୁଛନ୍ତି। ସାତ୍ତ୍ୱିକ ଲୋକ ବିଷ୍ଣୁ ଉପାସନା କରେ, ରାଜସିକ ଲୋକ ବିଭିନ୍ନ ଦେବାଦେବୀର ଉପାସନା କରେ। ଭଗବତ ଗୀତାରେ ଉଲ୍ଲେଖ ଅଛି। ତାମସିକ ଲୋକ କ'ଣ କରେ ନା ତନ୍ତ୍ର ମନ୍ତ୍ର ଯନ୍ତ୍ର ଯନ୍ତ୍ର ତନ୍ତ୍ର କାଳୀ ଚଣ୍ଡୀ ଚାମୁଣ୍ଡା ବାସେଳି ସବୁ ଦେବାଦେବୀଙ୍କର ଉପାସନା କରେ। ଗୋଟେ ଲୋକର କଥାବାର୍ତ୍ତାରୁ, ତା ଇଷ୍ଟରୁ, ତା ଚାଲିଚଳନରୁ, ତାର ଆଚାର ବିଚାରରୁ ଆପଣ ଜାଣିପାରିବେ ସେ ସାତ୍ତ୍ୱିକ କି ରାଜସିକ କି ତାମସିକ। ତେଣୁ ଯାହା ଅଛି ତାହା ମିଳିବ। ଯେତେ ଚେଷ୍ଟା କଲେ କେବେ ଯେତେ ମୁଣ୍ଡ ବାଡ଼େଇ ନଡ଼ିଆ ବାଡ଼େଇଲେ ତମ ପ୍ରାରବ୍ଧରେ ତମ ଭାଗ୍ୟରେ ଯଦି ନାହିଁ ତମକୁ ମିଳିବ ନାହିଁ। କିନ୍ତୁ ଲୋକର ଧାରଣା ରହିଛି ମିଳିବ, ତାହା ହିଁ ମଣିଷର ଅଜ୍ଞାନତା। କିନ୍ତୁ ଯୋଉ ପୂଜା ପାଠ କଲ, ଯୋଉ ମନ୍ତ୍ରଯନ୍ତ୍ର ତନ୍ତ୍ର କଲ, ତାର ଫଳ ଗୋଟେ ମିଳିବ। କାରଣ ଯୋଉ କର୍ମ କରାଯାଏ ତା ରେଜଲ୍ଟଟା ନିଶ୍ଚିନ୍ତ ମିଳିବ। କିନ୍ତୁ ତମ ପ୍ରାରବ୍ଧରେ ଯାହା ଅଛି ସେଇଟା ସହଜେ କଟିଯିବ ନାହିଁ, ତମକୁ ଭୋଗ କରିବାକୁ ହିଁ ପଡ଼ିବ। ନିଜ ଜୀବନରେ ଲୋକ ଭାବନ୍ତି ମୁଁ ତ ବହୁତ ଦାନ କଲି, ସାଧୁ ସନ୍ତଙ୍କର ସେବା କଲି, କି ମୋ ଜୀବନଟା ଭଗବାନ ପାଇଁ ଉତ୍ସର୍ଗୀକୃତ କଲି, କି ସାଧନା କଲି, କି ଲୋକଙ୍କୁ ଏତେ ଦାନ ଖାଇବା ପିଇବାକୁ ଦେଲି, କାହିଁ ଏତେ ଏତେ ଦୁଃଖ କି କାହିଁ ଏତେ କଷ୍ଟ ଯନ୍ତ୍ରଣା ମିଳୁଛି? ପ୍ରତ୍ୟେକ ଲୋକ ମନରେ ପ୍ରଶ୍ନ ଅଛି। କିନ୍ତୁ ତୁମେ ଯୋଉ କର୍ମ କଲ ତା କେବେ ନିଷ୍ଫଳ ହବନି। ତାର ଫଳ ତମକୁ କୋଉ ଜନ୍ମରେ ହିଁ ପ୍ରାପ୍ତି ହେବେ। ତୁମେ ଯାହା ଆଗରୁ କରିକି ଆସିଛ, ବ୍ୟାଙ୍କରେ ଡିପୋଜିଟ୍ ଅଛି ଅର୍ଥ, ତା ତୁମକୁ ମିଶି ଏ ଜନ୍ମରେ ନିଶ୍ଚିନ୍ତ ମିଳିବ, ସେ କେବେ ଯିବ ନାହିଁ। କିନ୍ତୁ କୌଣସି ଦେବାଦେବୀ, କୌଣସି ମୁନି ଋଷି ସାଧୁ ସନ୍ତ ତମର ପ୍ରାରବ୍ଧକୁ ଖଣ୍ଡନ କରିଦେଇ ପାରିବେ ନାହିଁ। ତେଣୁ ଯୋଉଠିକି ଯାଅ, କିନ୍ତୁ ଗୋଟିଏ ଦେବତା ଭଗବାନ ଗୀତାରେ ଅର୍ଜୁନକୁ କହିଲେ, 18 ଅଧ୍ୟାୟର 66 ଶ୍ଲୋକରେ କହିଲେ, ସର୍ବଧର୍ମାନଂ ପରିତ୍ୟଜ ମାମେକ ଶରଣଂ ଭଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। ସବୁ ଧର୍ମକୁ ଛାଡ଼ି ତୁ ଯଦି ମୋର ଆଶ୍ରୟ ନବୁ, ମୋ ପାଦ ପଦ୍ମରେ ଶରଣ ପଶିବୁ, ତାହେଲେ ଅହଂ ତ୍ୱଂ ସର୍ବ ପାପେଭ୍ୟ, ମୁଁ ତତେ ସମସ୍ତ ପାପ ତାପରୁ ଉଦ୍ଧାର କରିକି ତତେ ମୋକ୍ଷ କରିଦେବି। ମୋକ୍ଷ ଅର୍ଥ ନିର୍ବାଣ କରିଦେବି। ତୋର ଆଉ ଜନ୍ମ ମୃତ୍ୟୁ ଚକ୍ରରେ ତୁ ଆଉ ପଡ଼ିବୁ ନାହିଁ। ମାଂ ଶୁଚ, ତୁ ଆଉ ଅନୁଶୋଚନା କର ନା, ଚିନ୍ତା କରନା। କୋଉ ଦେବତା, କୋଉ ଦେବୀ, କୋଉ ଶାସ୍ତ୍ରରେ ଏ କଥା ଲେଖା ଅଛି, ଆପଣ ତାର ପ୍ରମାଣ ଦେଇପାରିବେ?